आज ମୁଁ ବନେଇବା ପାଇଁ ଯାଉଛି ମସରୁମ୍ କରି ବିରିୟାନୀ ରାଇସ୍ ଆଣ୍ଡ ଦହି ବାଇଗଣ। ଦେଖନ୍ତୁ କେମିତି ବନଉଛି। ବାଇଗଣ ଛାଣିଦେଲି, ଛାଣିକି ଗୋଟେ ପାତ୍ରରେ ରଖିଦେଲି। ତାପରେ ପୁଣି ମୁଁ ପାଣି ବସାଇ ଦେଇଥିଲି ରାଇସ୍ ପାଇଁ। ଏଠି ମୁଁ ଚାଉଳ ପକାଇଥିଲି। ଦେଖନ୍ତୁ ପାଣି ଫୁଟିଲା ପରେ ତାପରେ ମସରୁମ୍କୁ ଭଲ ଭାବରେ ଧୋଇଦେବି ହଳଦୀ ଗୁଣ୍ଡ ପକାଇକି, କାରଣ ତା'ର କୀଟାଣୁ ଯାହା ଥିବେ ମରିଯିବେ। ତାପରେ ପୁଣି ଏକ କଡ଼େଇରେ ପକାଇଲି ତେଲ ପକାଇ ଛତୁ ପକାଇଲି, ଭାଜିଲି, ତାପରେ ଫ୍ରାଏ କରିଦେଲି। ତାପରେ ପୁଣି ଥରେ ବସାଇଲି ମସରୁମ୍ କରି ପାଇଁ ତେଲ, ଅଳ୍ପ ଜିରା ପକାଇଲି। ତାପରେ ପୁଣି ମସଲା ରେଡ଼ି କରି ମୁଁ ଆଗରୁ ରଖିଦେଇଥିଲି। ତାପରେ ତେଜପତ୍ର ଏଠି ପକାଇବା ପାଇଁ ଯାଉଛି। ତେଜପତ୍ର ପଡ଼ିଲା, କିଛି ସମୟ ପରେ କଟା ପିଆଜ ପକାଇଲି। ତାପରେ ଲଙ୍କା ଗୁଣ୍ଡ ଆଡ଼୍ କଲି, ପୁଣି ହଳଦୀ ଗୁଣ୍ଡ ଆଡ଼୍ କଲି। ତାକୁ ଫ୍ରାଏ କରିବା ପାଇଁ ଲାଗିଲି। ତାପରେ ପୁଣି ଆଡ଼୍ କରିବେ ଆଗରୁ ପ୍ରସ୍ତୁତ କରିଥିବା ମସଲା। ମୁଁ ଏଠି ଆଡ଼୍ କରିଥିଲି ଲଙ୍କା, ଅଦା, ରସୁଣ। ତାପରେ ପୁଣି ଆଡ଼୍ କଲି ଟମାଟୋ। ତାକୁ ଫ୍ରାଏ କରିବା ପାଇଁ ଲାଗିଲି। ଦେଖନ୍ତୁ ଫ୍ରାଏ ହେଇଗଲା। ତାପରେ ପୁଣି ଆମେ ଆଡ଼୍ କରିବା ଏଥିରେ ଆଗରୁ ଭଜା କରି ରଖିଥିବା ଛତୁ। ଦେଖନ୍ତୁ ଏଠାରେ ମୁଁ ଆଡ଼୍ କରିବା ପାଇଁ ଯାଉଛି ଛତୁ। ଆଡ଼୍ କରିଦେଲି। ପୁଣି ଆମର ପ୍ରସ୍ତୁତ ହେଇଯିବ ମସରୁମ୍ ଫ୍ରାଏ। ତାପରେ ପୁଣି ପାଣି ଦେଇଦେବା, ରେଡ଼ି ହେଇଗଲା। ଗରମ ମସଲା, ଜିରା ଗୁଣ୍ଡ ଆଡ଼୍ କରିଦେଲି। ପ୍ରସ୍ତୁତ ହେଇଗଲା ଆମର ଫାଇନାଲି ମସରୁମ୍ ଫ୍ରାଏ, ମସରୁମ୍ କରି। ଓକେ।